ନମୋ ଭଗବତେ ବାସୁଦେବାୟ। ଭାଗବତ ମହାପୁରାଣ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତେ ଯେଣୁ, କୁନ୍ତୀର ସ୍ତବ କୃଷ୍ଣ ପାଦେ ଯୁଧିଷ୍ଠି ଶୋକ ଜ୍ଞାତି ବଧେ। ଶ୍ରୀସୁତ ଉବାଚ, ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗା ରୌଦକେ, ମୃତ୍ୟୁଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତି ରସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ, ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବ ବନ୍ଧୁ ଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ, ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। କୁନ୍ତି କାନ୍ଦଇ ଅଶ୍ରୁ ମୁଖେ ସର୍ବେ ବିକଳ ଜ୍ଞାତି ଶୋକେ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରି ପାରେ ହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେବା ସାମରଥ। ସର୍ଜି ପାଳଇ ପୁଣ ହରେ କାଳର କ୍ରୀଡ଼ା ଏ ସଂସାରେ। ତାହାକୁ ପ୍ରତି କ୍ରିୟା ନାହିଁ ଏମନ୍ତେ ବୋଧ ତାଙ୍କୁ ଦେଇ, ଶୋକ ହରିଲେ ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କିତବେ ରାଜ୍ୟ ହରିଥିଲେ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ। ଉତ୍ତମ କଳ୍ପେ ସୁସମ୍ବାଦୀ କରାଇ ତିନି ଅଶ୍ୱମେଧି। ରାଜାର ଯଶ ମହିତଳେ ଇନ୍ଦ୍ରର ପ୍ରାୟେ ସମ୍ପାଦିଲେ। ପାଣ୍ଡୁ ପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟ କି ଉଦ୍ଧବ। ବ୍ୟାସ ସମେତ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବ ମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ। ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନି ଜନେ ଉତ୍ତରା ରାଜାର ଭୁବନେ। ଥିଲା ସେ ଅଭିମନ୍ୟୁ ଅନ୍ତେ ଅନଳେ ନଗଲା ସଙ୍ଗତେ। ବିଧବା ରୂପେ ଗର୍ଭବାସେ କୁନ୍ତି ଦ୍ରୌପଦୀ ମନ ତୋଷେ। ତାର ଗର୍ଭକୁ କୋପ କଲା, କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚି ନଥିଲା ବନେ ଯାଇ। ସହି ନ ପାରି ଅପମାନ, କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ, ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମସର, ବୋଲଇ ଦ୍ରୋଣଙ୍କ କୁମର। ତୁ ଯେବେ ସତ୍ୟ ବ୍ରହ୍ମସର, ଅବନୀ ପାଣ୍ଡବାକର। ଏମନ୍ତେ ପେଶିଲା ନାରାଚ, ଗଗନେ ଯେହ୍ନେ ରବି ତେଜ। ଦିଶ ଆକାଶ ଆବୋରିଲା, ତାତେ ଯେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ, ଦେଖି ଉତ୍ତରା ଭୟ ପାଇ। ଧାମଇ ଜୀବନ ବିକଳେ, କେଶବ ସନ ସମ୍ଭାଳେ। ବିକଳେ ବେନି କର ତୋଳି, ତା ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୁହି ଜାତ। ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କର ତ୍ରାହି। ତୋତହୁଁ ନ ଜାଣଇ ଆନ, ଅଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୁଳ ଏ ହରିବ, ଏହାକୁ କେବା ନିବାରିବ। ତୋରେ ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭର ବି ତଳେ ଥାଉ, ମୋର ଜୀବନ ପଛେ ଯାଉ। ସୁତବାଚ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣ କୁମର ଅପମାନେ, ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରିଣ ବ୍ରହ୍ମସର, ମେଦିନୀ ଅପାଣ୍ଡବ କର। ପ୍ରହାର କଲା କୋପ ଭର, ମୁହିଁ କରିବି ପ୍ରତିକାର। ଏକଥା କୃଷ୍ଣ ମୁଖୁ ଶୁଣି, ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ, ପଞ୍ଚନାରାଚ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ର କୁସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ, ପଶିଲେ ଉତ୍ତରାର ଗର୍ଭେ। ସୋମାୟା ବଳେ ଚକ୍ରପାଣି, କେ ଅବା ପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ। ସ୍ୱଭାବେ ଅସ୍ତ୍ର ବ୍ରହ୍ମଶର ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ। ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପାଞ୍ଚ ପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। କୁନ୍ତି ଉବାଚ ଭୋନାଥ ନମୁ ତୋପୟର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀଙ୍କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତ୍ତେ ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ ଯେ ସନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରଙ୍କୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ମୂଳ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ। ସେ ଭକ୍ତି ଯୋଗରେ ବିହୀନ କାହୁଁ ଦେଖିବୁ ସ୍ତ୍ରୀ ଜନ। ତୋ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁ ଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ତତେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ବାମ କରେ ତୋଳି। ରଖିଲୁ ଗୋପ ସମ୍ପଦ ଏଣୁ ଯେ ନାମ ତୋ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦିରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଯେବେ, ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି, ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡ଼ୁ ଦେଲେ, ତହୁଁ ରଖିଲୁ ତେତେବେଳେ। ଯଉର ଘର ଦହନରୁ, ତୁ ନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀର ଆଦି ଯେତେ, ରାକ୍ଷସେ ମିଳି ଲେବନସ୍ତେ। ହିଡ଼ିମ୍ବକାଦି ଯେ ରାକ୍ଷସ, ତହୁଁ ରଖିଲୁ ପିତବାସ। ପୋଷାକ ପଟେ ରାଜ୍ୟ ହରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ, ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ, ଦିନ ବଞ୍ଚିଲୁ ନାନା କ୍ଳେଶେ। ଯୁଦ୍ଧେ ଦୁର୍ଜୟ ରିପୁତ୍ରାସୁ, ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣକୁ ମୋର ବ୍ରହ୍ମଶର, ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ, ଯେ ଦୁଃଖେ ତୋ ମୁଖ ଦେଖଇ। ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ତୋର ଦର୍ଶନ ଫଳେ, ଏ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ, ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତ୍ତେ, ସେ ତୋତେ ପାଇବ କେମନ୍ତେ? ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ, ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧ ବୋଲାଉ। ସମେ ତୁ ବସୁ ସର୍ବଦେହେ, ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋ ମିତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହିଁ? ତୋଠାରେ ଭେଦ ବୁଦ୍ଧି କରି। ବଇରି ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ଅଜହରି। ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ। ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟେ ତୁହି। ବିହରୁ ମୀନ କୂର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ। ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି। ରୋଳେ ବାନ୍ଧିଲା ନନ୍ଦନାରୀ। ପଛେ ଲୁଚାଇ ଛାଟ ଗୋଟି। ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ। କାନ୍ଦି ପଡ଼ିଲୁ ତାପୟରେ। ବଦନ ହସ୍ତରେ ଲୁଚାଇ। ଭୟେ କମ୍ପଇ ତୋର ଦେହି। କି ପାଇଁ ତୋର ଭୟ ହେଲା। ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ। ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ। ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର। ଭକତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁଜନ। ମଳଏ ଯେସନେ ଚନ୍ଦନ। ଅପରେ ଯେତେ ସାଧୁଜନ। ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବସୁଦେବ ଘରେ। ଜନ୍ମିଲୁ ଭୂମି ଭାରାହରେ। ପୂର୍ବେ କଠୋର ତପ କରି। ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ। ତୁ ଯେଣୁ ଅନାଥର ନାଥ। କେ କହେ ଦୈତ୍ୟ ଭାରେ ମହି। ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ। ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ। ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ। ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ି ଲାଧରଣୀ। ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି। ଭୂମି ମଣ୍ଡଳେ ଅବତରି। କେବଳେ କାମ୍ୟ କର୍ମ ବଳେ। ଜନ୍ତୁ ଯେ ବୁଡ଼େ ଭବ ଜଳେ। ଅତି କ୍ଳେଶିତ ତାଙ୍କ ଦେହି। ତାହାଙ୍କୁ ଉଦ୍ଧରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ। ଲୀଳା ବିସ୍ତାରେ ଅବତରୁ। ତୋର ଚରିତ କର୍ଣ୍ଣେ ଶୁଣି। ତୋର ମହିମା ମନେ ଗୁଣି। ତୋର ନାମକୁ ମୁଖେ କହି ଆନନ୍ଦେ ରୋମାଞ୍ଚିତ ଦେହି। ଏଣୁ ପସନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନେ ସୁମରଣେ, ତୋହର ଚରଣ ଦେଖନ୍ତି ଭବ ପ୍ରବାହୁ ତରି ଯାନ୍ତି। ସେ ପାଦେ ପଶିଲି ଶରଣ ମୋତେ ନ ତେଜ ନାରାୟଣ, ତୁଜେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି, ନିତ୍ୟ କରନ୍ତି ତୋତେ ଧ୍ୟାନ ତୋ ହୁଁ ନ ଜାଣନ୍ତି ଆନ। ବିରୋଧ କରି ରାଜକୂଳେ ବଞ୍ଚନ୍ତି ତୋର ବାହୁବଳେ, କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟେ ନ ତରନ୍ତି, ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ। ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ, ତୋ ଅବତାର ଯେବେ ଯିବ ବିଧବା ପ୍ରାୟେ କଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳସ୍ଥାନ, ଆଶ୍ରିତ ତୋହର ଚରଣ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର ମୁଁ ତୋର ଚରଣେ କିଙ୍କର, ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସଦର ଏ ସ୍ନେହ ପାଶ ଛେଦ ମୋର, ଭୋନାଥ ଶ୍ରୀମ ଧୂସୁଦନ ତୋର ଚରଣେ ମୋର ମନ। ସର୍ବ ବିଷୟ ଦୂରେ ତେଜି ନିଶ୍ଚଳେ ରହୁ ନିତ୍ୟ ଭଜି, ଗଙ୍ଗାର ସ୍ରୋତ ଯେହ୍ନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ରଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରିକୂଳ, ତୋହର ହେତୁ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପସନ୍ତି। ଗୋବିନ୍ଦ ଶରଣ ସଦର ଭକତ ଜନ ସୁଖ ଘର, ତୋ ଅବତାର ଏ ଜଗତେ ଗୋରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର। ସୁତବାଚ। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତି ବଚନ କୃଷ୍ଣ ଶୁଣି। ହସି ବୋଲନ୍ତି ଦାମୋଦର, କୋମଳ ବଚନ ଗମ୍ଭୀର। କରିବି ସତ୍ୟ ତ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ସକଳ ନାରୀଙ୍କୁ ଆଶ୍ୱାସୀ। ବ୍ୟାସ ସହିତେ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ, ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ସ୍ନେହ ମୋହରେ ବସ ହୋଇ, ଶ୍ରୀକୃଷ୍ଣ ମୁଖକୁ ନାହିଁ। କପାଳେ ଦେଇବେ ନିକର, ବୋଲଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ବାଚ, ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ, ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି, ଅନେକ ଖୌହିଣୀ ମାରି। ବାଳକ ଦ୍ୱିଜ ବନ୍ଧୁ ମିତ, ପିତୃଭ୍ରାତ ଯେ ପୁରୋହିତ। ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ିବି ନରକେ। ବରଷ ଅୟୁତୁ ଅୟୁତେ, କେବେ ହେ ମୋକ୍ଷ ନାହିଁ ମୋତେ। ଏମନ୍ତ ଶାସ୍ତ୍ରର ବଚନ, ଯେ ଧର୍ମ କହେ ମୁନି ଜନ। ପ୍ରଜା ପାଳନେ ଧର୍ମ ଯୁଦ୍ଧେ, ଦୋଷ ନ ଲାଗେ ଶତ୍ରୁ ବୋଧେ। ଏକଥା ମୋତେ ବୋଧ ନୋହେ, ସକଳ ଘଟେ ହରି ରହେ। ପ୍ରାଣୀର ବଧେ କାହିଁ କର୍ମ, ଏହି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବ ନ ପ୍ରମାଣୀ, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କର ମଣିମାନେ ଗୃହେ, ଦିନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ, କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଯେହ୍ନେ, ନ ଯାଇ ପଙ୍କେ ପ୍ରକ୍ଷାଳନେ। ମଦ୍ୟକୁ ଆଣି ଦେହେ ବୋଳି, ମଦ୍ୟେ ଯେ ସନେ ତାପ ଖାଳି। ପ୍ରାଣୀର ବଦ୍ଧ ପ୍ରାଣୀ ହତେ, କାହୁଁ ତାରିବ ଯଜ୍ଞ ମତେ। ସୁତବାଚ, ଏମନ୍ତ କୃଷ୍ଣର ଅଗ୍ରତେ, ରାଜା କହିଲେ ଦୁଃଖ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି, ମାୟାରେ ତାଙ୍କ ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି, କିଛି ନ କହି ହେଲେ ତୁନି। ସେ ମାୟାଧର ପାଦଗତ, ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ କୁନ୍ତିସ୍ତୁତିର୍ଯୁଧିଷ୍ଠିରାନୁତାପୋ ନାମ ଅଷ୍ଟମୋऽଧ୍ୟାୟ। ନବମ ଅଧ୍ୟାୟ। ସକଳ ଧର୍ମ ରାଜାଗେ, ନିରୋପି ଭୀଷ୍ମ ଅନୁରାଗେ। କୃଷ୍ଣ ଚରଣେ ସ୍ତୁତିବାଦ, ନବମ ଅଧ୍ୟାୟ ସମ୍ବାଦ। ସୁତବାଚ, ଏମନ୍ତେ ପ୍ରାଣୀ ବଦ୍ଧ ଭୟ, ନିବେଦି ଧର୍ମ ରତନୟ। ସକଳ ଧର୍ମ ଜ୍ଞାନ ଅର୍ଥେ, ବିଜୟ କଲେ ନିଜ ରଥେ। ମିଳିଲେ କୁରୁ କ୍ଷେତ୍ରେ ଯାଇ, ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ, ସଜ ହୋଇଲେ ଯେ ଝାରଥେ। ଉତ୍ତମ ନାନା ବର୍ଣ୍ଣ, ଶୋଭାବେ ରତ୍ନ ବିଭୂଷଣ। ତାହାଙ୍କ ସଙ୍ଗେ ବିପ୍ରଜନେ, ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ, ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର, କିୟ ବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟଗତେ, କୁବେର ପ୍ରକାଶ ଯେ ମନ୍ତେ। ଏମନ୍ତେ କୁରୁ କ୍ଷେତ୍ର ଗଲେ, ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରସୟନେ ଗଙ୍ଗାସୁତ, ଦେଖିଲେ ରାଜା ଧର୍ମସୁତ। ଅବନୀ ପୃଷ୍ଠେ ମୋହଗତ, କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ, ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷି ଗଣେ, ଅପରେ ରାଜ ଋଷିମାନେ, ମିଳିଲେ ଯାଇ କୁରୁକ୍ଷେତ୍ରେ। ଭୀଷ୍ମଙ୍କୁ ଦେଖି ବାର ଅର୍ଥେ, ପର୍ବତ ନାମେ ମହାଋଷି, ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦଶ, ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ରେଣୁକା ସୁତ ପରଶୁରାମ, ବଶିଷ୍ଠ ଇନ୍ଦ୍ର ପ୍ରମଦନ। ତ୍ରିତଶୀତ ଗୃତ୍ସମଦ, ଗୌତମ କକ୍ଷୀ ବାନ ସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ, କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ, ମିଳିଲେ ସୁଖ ଆଦି କରି। ଏମନ୍ତେ ସର୍ବ ମୁନି ଜନେ, ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ଦେଖି ବସୁତ୍ତମ, ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର, ଦେଶ କାଳଜ୍ଞ ମହିଧୀର। ତେଣୁ ପୂଜିଲେ ଏକେ ଏକେ, ମୁନିଙ୍କି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର, ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ, ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ, ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁ ପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ। ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତି ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କୁଳବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଳେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ ପ୍ରାଣୀ ଏ କାଳ ଆୟତ। ସେ କାଳ ବସେ ସର୍ବେ ଚଳି ପବନେ ଯେହ୍ନେ ଘନାବଳି। ଯେ କୁଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ। ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୁଳେ ପଡ଼ ଇ ବିପତ୍ତି ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ ତାହା ତ କେହି ନ ଜାଣଇ। କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମ ହନ୍ତି। ସଂସାର କର୍ମ ର ଆୟତ ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ହୀନ ଭାଳ ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକ ମନୋହରି ଯାଦବ ବଂଶେ ଅବତରୀ। ଏହାର ଭାବଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି। ତୁ କୃଷ୍ଣ ମହିମାନ ଜାଣି ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କିଆଚରି। ଏହାଙ୍କୁ ଦୈତ୍ୟ ରେ ନିଯୋଗୀ ପେଶିଲୁ ପଞ୍ଚ ଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରା ପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଯୋଗ୍ୟ ସବୁ ସମ। ତଥାପି ଭକ୍ତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ି ବାର କାଳେ ମିଳିଲା ସର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ, ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର, ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସି ତବଦନ। ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ସୁତବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶର ତଳ୍ପେ ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, ଚତୁର ବର୍ଣ୍ଣା ଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି, ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜଧର୍ମ, ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାଗେ ଯେତେ କରି, ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେ ବା ଧର୍ମ, ଯେ ବିଷ୍ଣୁ ଭକ୍ତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି, ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରସେ, ନାନାଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ, ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ, ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟଧାମ, ଉତ୍ତରାୟଣ ଯାର ନାମ। ସେ କାଳ ଆଗ ମନ ଦେଖି, ସଂକୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ, ଶୁଣାଇ ହୋଇ ଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି, ଗଙ୍ଗାନନ୍ଦନ ହେଲେ ତୁନି। ସବୁ ସଂଘରି ଦୃଷ୍ଟି ମନ, କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି, ଚତୁର ଭୁଜ ପରକାଶୀ। ପୀତବସନ କଟି ଭାଗେ, ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି, ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଯାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ପୀତବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକାବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ୱ ଧୂଳିକାଏ ଶିର ବଦନ ଧୂଳିମୟେ। ବିରାଜେ ସ୍ୱେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁ ଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବେ ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମି ଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେ ସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତ୍ତରୀ କନ୍ଧୁଡ଼ି ଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣର ସେ ବିନ୍ଧି। ବିଷିନ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହି ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେହୁ ଧରେ, ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ, ତା ମୁଖ ଦେଖି ତରି ଗଲେ। ଏବେ ମୋହର ଅନ୍ତ କାଳେ, ମୋ ଚିତ୍ତର ମୁଁ ତାପୟରେ। ଗୋପନଗରେ ବୃନ୍ଦାବନେ, ରାସ ଉତ୍ସବେ ଗୋପାଳନେ। ଲଳିତ ଗତି ସୁବିଳାସ, ମନୋଜ୍ଞ ଦୃଷ୍ଟି ମନ୍ଦହାସ। ତାହାର କୃତ୍ୟ ଅନୁସରି, ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି, ଭବସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କମଳେ, ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ, ଋଷି ବ୍ରାହ୍ମଣ ରାଜା ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ, ସୁଖେ ସୁନ୍ଦର ମୁଖ ଚାହିଁ। ସକଳେ ଗଲେ ମୋକ୍ଷ ମାର୍ଗେ, ସେ ଏବେ ଦିଶେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ, ଜାତ ହୁଁ ଜାତ ସର୍ବଦେହୀ। ନିର୍ମଳ ଆତ୍ମା ରୂପ ହୋଇ, ପ୍ରାଣୀଙ୍କ ହୃଦୟ ଯେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି, ଅନେକ ବୋଲି ଅନୁଭବି। ସେ ହରି ପାଦ ଯୋଗେ ଭଜି, ପଶିଲି ଭବ ମୋହ ତେଜି। ସୁତବାଚ। ଗୋବିନ୍ଦେ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟି ବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂଘରି। ଦେଖନ୍ତି ସୁର ନର ମୁନି, ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ, ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ, ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ, ପକ୍ଷୀଏ ଜହ୍ନେ ଦିନନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ, ଦେବ ମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ସ୍ଫୁରେ, ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ, ଅନଳେ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ, ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ, ନ ମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତ୍ତେ, ଗୃହେ ଚଳିଲେ ଯେ ଝାମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ, ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ, ଅନ୍ଧ ଗାନ୍ଧାରୀଙ୍କି ବୁଝାଇ। ଗୋବିନ୍ଦ ଧୃତ ରାଷ୍ଟ୍ର ବୋଲେ, ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜ ଧର୍ମେ ରାଜ୍ୟ କଲା, ଯା ପିତୃ ପିତା ମହେ ଥିଲା। ଏମନ୍ତ କରି ରାଜପଣ, ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ, ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ଯୁଧିଷ୍ଠିର ରାଜ୍ୟଲାଭ ନାମ ନବମୋऽଧ୍ୟାୟ।